କିଏ କହିଲା ଏ ଭଙ୍ଗା ସ୍କୁଟର ଚଢ଼ି ମୋ ହଷ୍ଟେଲ ପାଖକୁ ଆସିବାକୁ? ମୋତେ ଫୋନ୍ କରିଦେଇଥିଲେ ମୁଁ ଅଧା ବାଟ ଯାଇ ଚାଲି ଯାଇଥାନ୍ତି। ହଉ, ଦିଅ ଦିଅ, ପଇସା ଦେଇ ଜଲ୍ଦି ଏଠୁ ପଳାଅ। ମୋ ସାଙ୍ଗମାନେ କାଳେ ଆସିଯିବେ, ଆଉ ତୁମର ଏ ଭଙ୍ଗା ସ୍କୁଟର ଦେଖି ସେମାନେ ମୋର ମଜା ଉଡ଼ାଇବେ। ପୁଅ ସଞ୍ଜୟ ମୁହଁରୁ ଏପରି କଥା ଶୁଣି ନବୀନଙ୍କ ହସ ହସ ମୁହଁଟି ଏକଦମ ମଉଳି ଯାଇଥିଲା। ତୁ ଖାଇଚୁଟି ବା? ତୋ ମୁହଁଟା ଏମିତି ଶୁଖି କଳା କାଠ ପଡ଼ିଯାଇଛି କାହିଁକି? ଅହ ବାପା, ତୁମେ ଏଠୁ ଗଲ। ହାତରେ ପଇସା ନେଇ ହଷ୍ଟେଲ ଭିତରକୁ ଦୌଡ଼ି ଚାଲିଗଲା ସଞ୍ଜୟ। ଏକା ଲକ୍ଷ୍ୟରେ ତା ଯିବା ବାଟକୁ ଚାହିଁଲେ ନବୀନ। ଠିକ ତ କହିଲା ପୁଅ ମୋର। ସେ ବଡ଼ ହୋଇଗଲାଣି, ତାର ବୁଦ୍ଧି ହେଲାଣି। ସେ ପରା ଇଞ୍ଜିନିୟରିଂ ପଢୁଛି। ଥରେ ନିଜର ସ୍କୁଟରକୁ ଚାହିଁ ହଷ୍ଟେଲ ଫାଟକ ପାଖରେ ଲାଗିଥିବା ବଡ଼ ବଡ଼ ରଙ୍ଗୀନ କାର ଆଡ଼େ ଚାହିଁଲେ ନବୀନ। ଏମାନେ ସବୁ ପୁଅର ସାଙ୍ଗର ବାପାମାନେ। ବଡ଼ ବଡ଼ ଚାକିରି କରିଥିବେ ନିଶ୍ଚିତ। ପୁଅ ମୋର ଠିକ କଥା କହିଲା। ସେ ତା ସାଙ୍ଗମାନଙ୍କ ଆଗରେ କାହିଁକି ବା ଛୋଟ ହେବ? ଏ ଭଙ୍ଗା ସ୍କୁଟର ଖଣ୍ଡିକୁ ଆଣି ମୋତେ ଏଠିକି ଆସିବାର ନଥିଲା। ହେଲେ ବଡ଼ ଗାଡ଼ିଟା ଭଡ଼ା କରିଥିଲେ 1000ରୁ 1500 ଟଙ୍କା ଲାଗି ଯାଇଥାନ୍ତା। ବସରେ ଆସିଥିଲେ ଦିନମାନ ନିକିମା। ସେ ଗାଡ଼ି ଭଡ଼ା ସେତକ ତ ପୁଅର ମାସକ ହଷ୍ଟେଲ ଖର୍ଚ୍ଚ ଚଳିଗଲା। ଆଜି ଫର୍ମ ଫିଲଅପ୍ ଥିଲା, ତେଣୁ ସବୁ ପିଲାଙ୍କ ଅଭିଭାବକମାନେ ଆସିଛନ୍ତି। କେତେ ସବୁ ଦାମୀ ଦାମୀ ଗାଡ଼ି ଧାଡ଼ି ବାନ୍ଧିଛି। ମୁଣ୍ଡ ଉପରକୁ ଚାହିଁଲେ ନବୀନ। ଆଜି ଖରାର ପ୍ରକଟ କିଛି କମ୍ ନୁହେଁ। ଅସହ୍ୟ ଗରମକୁ ଗୁଳୁଗୁଳି, ମୁଣ୍ଡ କଣ ହୋଇଯାଉଛି। ରଙ୍ଗ ଛାଡ଼ି ଯାଇଥିବା ହେଲମେଟଟାକୁ ମୁଣ୍ଡରେ ଦେଇ ଗାଡ଼ି ପଛକୁ ବୁଲାଇଲେ ନବୀନ। ଝାଳ ପୋଛିବାକୁ ପକେଟରୁ ରୁମାଲ କାଢୁ କାଢୁ ହାତରେ ବାଜିଲା ଲତା ଦେଇଥିବା ଛୋଟ କନା ପୁଟୁଳିଟା। ଆରେ ଆରେ, ମୁଁ ତ ଏବେ ଚାଲି ଯାଇଥାନ୍ତି। ବୋଉ ତାର ନୀତି ତେଲ ଲୁଣ ସଞ୍ଚି ରଖିଥିବା କେତେଟା ପଇସାକୁ ଖଣ୍ଡେ କନାରେ ଗୁଡ଼ାଇ ପୁଅକୁ ଦେବା ଲାଗି ଦେଇଛି। ଆଉ ନ ଦେଇ ଚାଲିଗଲେ ବିଚାରି ମୁହଁ ଓହଳାଇ ବାଡ଼ି ଦୁଆର ବୁଲି କାନ୍ଦିବ। ଗାଁ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ାଉଥିବା ନବୀନ ଜଣେ ଗୁଞ୍ଜା ଶିକ୍ଷକ। ସେହି ସ୍କୁଲରେ ଦୀର୍ଘ 12 ବର୍ଷ ଧରି ଶିକ୍ଷାଦାନ ଦେଉଥିବା ନବୀନ ଏକ ଆଦର୍ଶ ଶିକ୍ଷକ। ସରକାରୀ ସ୍ୱୀକୃତିକୁ ଅପେକ୍ଷା କରି କରି ବର୍ଷ ପରେ ବର୍ଷ ବିତି ଚାଲିଛି। କେତେ ନେତା ମନ୍ତ୍ରୀ କଥା ଦେଇ ଚାଲିଛନ୍ତି, ଆଉ କେତେ କେତେ କୁଜିନେତା ଘାସ ଖାଇ ଚଳୁ କରି ଦେଇଛନ୍ତି। ସ୍କୁଲ ପରେ ବଳକା ସମୟ ତକ ଚାଷବାସ କରି ଚଳି ଯାଉଥିବା ନବୀନ ପୁଅର ପାଠପଢ଼ା ପାଇଁ 2 ଏକର ଜମି ବିକ୍ରି କରି ସାରିଛନ୍ତି। ଜମି ରହି କଣ ମୋତେ ପୋଷିବ, ଏକଥା ଲତା କୁହନ୍ତି। ଜମି ଯାଉ, ପୁଅ ମୋର ଯୋଗ୍ୟ ହେବା ହେଉଛି ସବୁଠାରୁ ବଡ଼ କଥା। ସେ ମନ ଦୁଃଖ କରିବେ କଣ, ଓଲଟା ମୋତେ ବୁଝାଇ କୁହନ୍ତି, ପୁଅ ଯଦି ଯୋଗ୍ୟର ହେବ, ଧନ କାହିଁ ପାଇଁ ସଞ୍ଚିବ? ପୁଅ ଯଦି ଅଯୋଗ୍ୟ ହେବ, ତେବେ ଧନ କାହିଁ ପାଇଁ ସଞ୍ଚିବ? ତୁମ ଜୀବନ ତ ଏଇ ମାଗଣା ଖଟିବାରେ ଗଲା। ଆଉ ଜମି ଜାଗା ଯାହା ଯାଉଛି ଯାଉ, ମୋ ପୁଅ ଯାହା ଚାହୁଁଛି ସେଇଆ ପଢୁ। ଦେଖିବ, ତୁମର ଏକର ଯାଇଛି ତ ସେ ଆଉ 4 ଏକର ମିଶାଇ କିଣିଦେବ। ପୁଅ ଉପରେ ଲତାଙ୍କର ଅଖଣ୍ଡ ବିଶ୍ୱାସ। ଆଉ ଆଜି ନବୀନଙ୍କ ମନ ବୋଧେ ସାମାନ୍ୟ ଦବି ଯାଇଛି। ସେ ପୁଅକୁ ଆଉ ଥରେ ବାହାରକୁ ଡକେଇ କଥା ହେବାକୁ ଡରୁଛନ୍ତି। କାଳେ ପୁଅ ପୁଣି ଥରେ ଚିଡ଼ିଯିବ। ଏପଟେ ସେପଟେ ଚାହିଁଲେ ନବୀନ। ଛେପ ଢୋକି ଆଗକୁ ଗାଡ଼ି ଗଡ଼ାଇଲେ। କିଛି ବାଟରେ ଏକ ଆଢୁଆଳୁ ଜାଗାରେ ସ୍କୁଟରଟା ଥୋଇ ଦେଇ ଆସିଲେ। ଟାଇଁ ଟାଇଁ ଖରା, ମୁଣ୍ଡ ପଡ଼ିଯାଉଛି। ସେଥିକୁ ଖାତିର ନ କରି ଫାଟକ ପାଖରେ ସଞ୍ଜୟକୁ ଡାକିଦେବାକୁ ଏକ ପିଲାକୁ ପଠାଇଲେ ସେ। ଅନେକ ବେଳ ଗଡ଼ିଗଲା, ହେଲେ ଆସିଲା ନାହିଁ ସଞ୍ଜୟ। ଦୁଇଥର ଫୋନ କରି ନିରାଶ ହେବା ପରେ ନିରୁପାୟ ହୋଇ ଏକ କନା ପୁଟୁଳିଟିକୁ ଏକ ପିଲା ହାତରେ ସଞ୍ଜୟକୁ ଦେବାକୁ କହି ସ୍କୁଟର ପାଖକୁ ପାଦ ବଢ଼ାଇଲେ ନବୀନ। ଭୋକରେ ପେଟ ଜଳିଗଲାଣି। ତଣ୍ଟି ଶୁଖି ଅଠ ଅଠ ଲାଗୁଥିଲା। ସକାଳ ପହରୁ ଗଣ୍ଡେ ପଖାଳ ଖାଇଦେଇ 30 କିଲୋମିଟର ଏ ଦଦରା ଗାଡ଼ିରେ ମାଡ଼ି ଆସିଛନ୍ତି ନବୀନ। ପୁଅ ବେଶୀ କିଛି କଥା ହେଲାନି ବୋଲି ମନ ଭିତରେ ଦୁଃଖ ଚିରୁଟାଏ ଲୁଚି ରହିଥିଲା। ହେଲେ ଉପରକୁ ଖୁସି ଦେଖାଯାଉଥିଲେ ସେ। ଆଜି ଥାର୍ଡ ସେମିଷ୍ଟର ଫର୍ମ ଫିଲଅପ୍ ସରିଗଲା ବୋଲି ମନ କିଛି ମାତ୍ରାରେ ଆଶ୍ୱସ୍ତ ହୋଇଛି। ଆଶ୍ୱସ୍ତ ଏଥିପାଇଁ ଯେ ପରୀକ୍ଷାର ବୋଝ କିଛି ମାତ୍ରାରେ କମିଯାଇଛି। 2 ବର୍ଷ ହେଲା ଷ୍ଟଡି ଲୋନ୍ଟାଏ କରିବେ ବୋଲି ବ୍ୟାଙ୍କ ଦୌଡ଼ି ଦୌଡ଼ି ପାଦର ଚପଲ ଘରି ହୋଇଯାଇଛି ତାଙ୍କର। ୟାକୁ ତାକୁ ହାତ ଗୁଞ୍ଜା ଦେଇ ଦେଇ ନୟାନ୍ତ ହୋଇଯାଇଛନ୍ତି ସେ। ଶେଷକୁ ବଡ଼ ଝିଅ ମିତୁ କିଛି ପଇସା ପଠେଇବାରୁ ତାର ବକେୟା ଦରମା ଦେଇଥିଲେ ନବୀନ। ଝିଅ ମିତୁ ସଞ୍ଜୟ ଠାରୁ 8 ବର୍ଷ ବଡ଼। ଭାରି ଇଚ୍ଛା ଥିଲା ତାର ଆଗକୁ ପାଠ ପଢ଼ିବ। ଆଉ ଭଲ ପଢୁଥିଲା ଝିଅ ମୋର। ହେଲେ ପୁଅର ପାଠ ପଢ଼ାକୁ ଆଖି ଆଗରେ ରଖି ତାର ପାଠ ପଢ଼ାକୁ ବନ୍ଦ କରିବାକୁ ପଡ଼ିଲା ମୋତେ। ଆଉ ତା ଭାଗ୍ୟ ଜୋରରୁ ସେ ବିନା ଯୌତୁକରେ ବାହା ହୋଇଗଲା। ଖାଲି ସେତିକି ନୁହେଁ, ତା ଇଚ୍ଛା ପୂରଣ କରିବାକୁ ଯାଇ ଶ୍ୱଶୁର ତାର ତାକୁ ନର୍ସିଂ କଲେଜରେ ପଢ଼ିବାର ସୁଯୋଗ ଦେଇଥିଲେ। ଆଉ ସେଥିରେ ସେ ଟପର ହୋଇ ଏଇ ବର୍ଷେ ହେବ ସରକାରୀ ହସ୍ପିଟାଲରେ ଚାକିରି କରୁଛି। ଭଲ ମନ୍ଦରେ ବିନା ମାଗିଲେ ବି ସେ ପଇସା ପଠାଏ, ଆଉ ଆମକୁ ଲୁଚାଇ ସାନ ଭାଇକୁ ହାତ ଖର୍ଚ୍ଚ ବି ଦିଏ।